ନମସ୍କାର ବନ୍ଧୁମାନେ, ଆଜି ଆମେ ଏକ ଜବରଦସ୍ତ ତୁଳନା କରିବାକୁ ଯାଉଛୁ ଭାରତ ଏବଂ ପାକିସ୍ତାନ ମିଲିଟାରୀ ଶକ୍ତିର ମୁକାବିଲା। କିଏ ଅଧିକ ଶକ୍ତିଶାଳୀ, କିଏ ଯୁଦ୍ଧ କ୍ଷେତ୍ରରେ ସତ୍ୟ ସମ୍ରାଟ। ସମସ୍ତ ତଥ୍ୟ ଓ ସଠିକ ତଥ୍ୟ ଆମେ ଆଜି ଜାଣିବା। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଶେଷରେ ଆପଣଙ୍କୁ ମିଳିବ ଏକ ସଠିକ ଦୃଢ଼ ନିଷ୍କର୍ଷ। ପ୍ରଥମେ ଆମେ ଦୁଇ ଦେଶ ସାଧାରଣ ଭିତ୍ତିକ ତଥ୍ୟ ଜାଣିବା। ଭାରତ ପୃଥିବୀର ଚତୁର୍ଥ ସବୁଠାରୁ ବଡ଼ ସେନାବହୁଳ ଦେଶ। ଏଠାରେ ଲଗଭଗ 14 ଲକ୍ଷ ଆକ୍ଟିଭ ସୈନିକ ଅଛନ୍ତି, 11 ଲକ୍ଷ ରିଜର୍ଭ ଏବଂ ପ୍ୟାରାମିଲିଟାରୀ ଫୋର୍ସ 20 ଲକ୍ଷ ଲୋକ ଅଛନ୍ତି। ଅନ୍ୟପଟେ ପାକିସ୍ତାନ 6,50,000 ଆକ୍ଟିଭ ସୈନିକ ଏବଂ 5 ଲକ୍ଷ ରିଜର୍ଭ ଏବଂ ପ୍ୟାରାମିଲିଟାରୀରେ 4 ଲକ୍ଷ ଲୋକ ଅଛନ୍ତି। ଡିଫେନ୍ସ ବଜେଟ୍ ଦିଗରେ ଭାରତ ଖର୍ଚ୍ଚ ହେଉଛି 73 ବିଲିୟନ ଡଲର, ଯାହା ପୃଥିବୀର ଆମେରିକା ଓ ଚୀନ ପରେ ତୃତୀୟ ସ୍ଥାନରେ ଅଛି। ଅନ୍ୟପଟେ ପାକିସ୍ତାନ ବଜେଟ୍ ଲଗଭଗ 8 ବିଲିୟନ ଡଲାର ମାତ୍ର। ବଡ଼ ବଜେଟ୍ ଥିବା କାରଣରୁ ଭାରତ ସେନାକୁ ଆଧୁନିକ କରିପାରିଛି। ଏବେ ଆସନ୍ତୁ ଆମେ ସେନା ତୁଳନା କରିବା। ଭାରତ ପାଖରେ 45ରୁ ଅଧିକ ଟ୍ୟାଙ୍କ ଅଛି। T-90 Bhishma, Arjun, Mi-1A ଓ T-72 ପରି। ପାକିସ୍ତାନ ପାଖରେ ଅଛି 2400 ଟ୍ୟାଙ୍କ, ଅଲ୍ ଖାଲିଦ ଓ T-80UD। Bharat ପାଖରେ 8000ରୁ ଅଧିକ ଆର୍ମି ଫାଇଟ୍ ଭେହିକିଲ୍ ଅଛି, ଯେଉଁଥିରେ ପାକିସ୍ତାନରେ 3000 ମାତ୍ର। ଆର୍ଟିଲରୀ ଦିଗରେ ଭାରତ ଅଧିକ ଶକ୍ତିଶାଳୀ। 5000ରୁ ଅଧିକ ତୋପ ଓ ସେଲ୍ଫ ପ୍ରୋପେଲ୍ଡ ଗନ୍ ରହିଛି, ପାକିସ୍ତାନ ପାଖରେ ଯାହାକି 3000 ଅଛି। ବିମାନ ସେନା କଥା ହେଉଛି, ଭାରତ ପାଖରେ 22ରୁ ଅଧିକ ବିମାନ ଅଛି, ଯେଉଁଥିରେ ରାଫେଲ ଓ Su-30 ଏମକେଆଇ, ମିରାଜ 2000 ଏବଂ ଅନ୍ୟାନ୍ୟ ଆଧୁନିକ ଫାଇଟର ଅଛି। ପାକିସ୍ତାନ ପାଖରେ 1400 ବିମାନ ଅଛି। ଏଥି ଅଧିକ ଭାଗରେ F-16 ଏବଂ JF-17 ଅଛି। ଟ୍ରେନିଂ ଓ ଏୟାରକ୍ରାଫ୍ଟ ଦିଗରେ ଭାରତ ଅଧିକ ଶକ୍ତିଶାଳୀ ଦେଖାଯାଉଛି। ନେଭି ବିଭାଗ ଦିଗରେ ଭାରତ ଅଧିକ ଶକ୍ତିଶାଳୀ। ଭାରତ ଦିଗରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରମାଦିତ୍ୟ ଓ ବିକ୍ରାନ୍ତ ଅଛି। 18ରୁ ଅଧିକ ସବମେରିନ୍, ଯାହା ମଧ୍ୟରେ କିଛି ନ୍ୟୁକ୍ଲିୟର ସବମେରିନ୍ ଅଛି ଓ 1500ରୁ ଅଧିକ ବଡ଼ ଯୁଦ୍ଧ ଜାହାଜ ଅଛି। ପାକିସ୍ତାନ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ପାକିସ୍ତାନ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ, ମାତ୍ର ନଅଟି ସବମେରିନ୍ ଅଛି। ନ୍ୟୁକ୍ଲିୟର ଶକ୍ତି ଦିଗରେ ଦୁଇ ଦେଶ ପ୍ରବଳ, କିନ୍ତୁ ଡେଲିଭରି ସିଷ୍ଟମ ଓ ମିସାଇଲ ରେଞ୍ଜ ଦିଗରେ ଭାରତ ଅଧିକ ଅଗ୍ରଗତି ଅଛି। ଭାରତର ଅଗ୍ନି ସିରିଜ ମିସାଇଲ ପ୍ରାୟ 500 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ଭାରତ ପାଖରେ ନ୍ୟୁକ୍ଲିୟର ଟ୍ରାୟଡ୍ ଅଛି। ଜମି, ସମୁଦ୍ର, ଆକାଶ ମାର୍ଗରେ ଆକ୍ରମଣ କରିବାର ସାମର୍ଥ୍ୟତା ଅଛି। ପାକିସ୍ତାନରେ ଶାହିନ ଓ ଘୌରି ସିରିଜ ମିସାଇଲ ଅଛି, କିନ୍ତୁ ସେମାନେ ଏହି ତିନୋଟି ମାର୍ଗରେ ସାମୂହିକ ଶକ୍ତି ରଖିନାହାନ୍ତି। ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ 2025 ଅନୁଯାୟୀ ଭାରତ ବିଶ୍ୱରେ ଚତୁର୍ଥ ସ୍ଥାନରେ ଅଛି ଓ ପାକିସ୍ତାନ ନବମ ସ୍ଥାନରେ ଅଛି। ଏହା ସ୍ପଷ୍ଟ କରେ ଯେ ଭାରତ ଗ୍ଲୋବାଲ ସୁପର ପାୱାର ହେବାର ନିକଟରେ ଅଛି। ଇତିହାସ ଦେଖିଲେ ମଧ୍ୟ 1947, 1965, 1971 ଓ 1999ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଛି। 1971ରେ ଭାରତ ବିଜୟ ଲାଭ କରିଥିଲା ଓ ବାଂଲାଦେଶ ସୃଷ୍ଟି ହୋଇଥିଲା। ଯୁଦ୍ଧ ଅଭିଜ୍ଞତା ଓ ଯୁଦ୍ଧ ରଣନୀତି ଅଭ୍ୟାସ ଦିଗରେ ବି ଭାରତ ଅଗ୍ରଗାମୀ। ମାନେ ଏହି ସମସ୍ତ ତଥ୍ୟ ଆପଣଙ୍କୁ କହୁଛି, ଭାରତ ଆଜି ପାକିସ୍ତାନ ଠାରୁ ମିଲିଟାରୀ ପାୱାରରେ ଅଧିକ ଅଛି ଓ ଅଧିକ ଶକ୍ତିଶାଳୀ ମଧ୍ୟ। କିନ୍ତୁ ସତ୍ୟ ଦିଗରେ ଯୁଦ୍ଧ କେବେ ବି ସମସ୍ୟାର ସମାଧାନ ନୁହଁ। ସଞ୍ଚି ଶକ୍ତି ଓ ଶାନ୍ତି ହେଉଛି ଉନ୍ନତି ଓ ସମ୍ମାନର ପଥ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।